ମା ତୁମେ ମମତାର ସାଗର, ଲଙ୍ଘିବାକୁ ଯାଇ ପାଉନି ତୁଠ ପଥର। ମା ତୁମେ ମମତାର ସାଗର, ତୁମେ ଏମିତି ଏକ ମା ଯିଏ ସାରା ଜୀବନ ଧରି କରେ ସ୍ନେହ ଆଦର। ମାର ଅସୀମ ମମତା ପାଇ ଆଜି ଆଗେଇ ଯାଇ ପାରିଛି ଏତେ ବାଟ। ସେ ଏକା ବୁଝିପାରେ ମା ଦେବୀ, ଦୂରେ ଯାଇ ଭୋଗୁଛି କେତେ ଦୁଃଖ କଷ୍ଟ। ମା ମୋ ଜିଅନ୍ତା ଠାକୁରାଣୀଟେ, ଅହରହ ପୂଜା ପାଠ କରି ଜିଇଁପାରେ। କ୍ଷଣକେ ଯାଏ ମୋ ପ୍ରାଣ ଛାଡ଼ି, ଯଦି ମା ଆଖିରୁ ଟପାଏ ଲୁହ ବି ଝରେ। ମା ତୁମେ ମମତାର ସାଗର, ଲଙ୍ଘିବାକୁ ଯାଇ ପାଉନି ତୁଠ ପଥର, ପାଉନି ତୁଠ ପଥର।